ସମ୍ବଲପୁରରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନାର ମୁକାବିଲା ପାଇଁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଫିଜିକ୍ସ ଏବଂ କେମିଷ୍ଟ୍ରି ବିଭାଗର ମିଳିତ ଉଦ୍ୟମରେ ଏକ ଡିପ୍ ୟୁଭି ସାନିଟାଇଜର କ୍ୟାବିନେଟ୍ ମେସିନ୍ ନିର୍ମିତ ହୋଇଛି। ବିଶ୍ୱବିଦ୍ୟାଳୟରେ ଏକ ସାନିଟାଇଜର ଟନେଲ୍ ମଧ୍ୟ ଲାଗିଛି। ଏହାଦ୍ୱାରା ଏଠାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ପ୍ରବେଶ ପୂର୍ବରୁ ସାନିଟାଇଜ୍ ହୋଇଯିବେ। ଡିପ୍ ୟୁଭି କ୍ୟାବିନେଟ୍ ଦ୍ୱାରା ବିଶ୍ୱବିଦ୍ୟାଳୟର ସମସ୍ତ କାଗଜପତ୍ରକୁ ସାନିଟାଇଜ୍ କରାଯାଇପାରିବ। କମ୍ ଖର୍ଚ୍ଚରେ ଏ ଦୁଇଟି ମେସିନ୍ ତିଆରି ହୋଇପାରିଛି। ଆସନ୍ତା ଦିନରେ ସହରର ଅନ୍ୟ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଲଗାଇବାକୁ ଯୋଜନା ଚାଲିଛି। ମାନେ ଆମର ମେନ୍ ବିଲ୍ଡିଂରେ ପ୍ରବେଶ କରିବେ, ସେ ଟନେଲ୍ ମାଧ୍ୟମରେ ପ୍ରବେଶ କରିବେ, ତାଙ୍କର ହୋଲ୍ ବଡି ସାନିଟାଇଜେସନ୍ ହେବ। ଏଇଟା ଷ୍ଟୁଡେଣ୍ଟମାନଙ୍କ ପାଇଁ, ଏମ୍ପ୍ଲଇଜ୍, ଟିଚର୍ ସମସ୍ତଙ୍କ ପାଇଁ। ତା'ପରେ ଯେଉଁ ଜିମ୍ ସାନିଟାଇଜେସନ୍ କ୍ୟାବିନେଟ୍ ଯେଉଁଟା ତିଆରି ହେଇଛି, ତା ଦେହରେ ଆମର ଦେଖନ୍ତୁ ଯେମିତି ବି ଯେଉଁଟାକି ଆମର ଅଫିସର୍ସମାନେ ପ୍ରଫେସର୍ସମାନେ ତା'ର କଣ୍ଟାକ୍ଟରେ ଆସୁଛନ୍ତି, ସେଗୁଡ଼ାକ ସାନିଟାଇଜ୍ ହେଇଯିବ। ଯେମିତି ଅପ୍ଟିକ୍ସ, ଫ୍ଲୁଇଡ୍ ଡାଇନାମିକ୍ସ, ଇଲେକ୍ଟ୍ରୋନିକ୍ସ ଏସବୁ ବିଦ୍ୟାର ଖୁବ୍ ଅପ୍ଟିମାଇଜେସନ୍ କରାହେଇ ଏଇଟା କରାହେଇଛି। ଆମେ ଲକ୍ଷ୍ୟ ରଖିଛୁ ଏହା ଆମ ଷ୍ଟୁଡେଣ୍ଟମାନଙ୍କୁ ଶିକ୍ଷା ଦେଇ ତାଙ୍କୁ ତାଙ୍କ ମାଧ୍ୟମରେ ଷ୍ଟାର୍ଟଅପ୍ କରି ଆମେ ସୋସାଇଟିକୁ ଖୁବ୍ କମ୍ ମୂଲ୍ୟରେ ଏହାକୁ ଆମେ ଛାଡ଼ିପାରିବା। ଆମେ କେମିଷ୍ଟ୍ରି ଡିପାର୍ଟମେଣ୍ଟର ସାନିଟାଇଜର ୟୁଜ୍ କରି ଆଉ ଫିଜିକ୍ସ ଡିପାର୍ଟମେଣ୍ଟର ବିଭିନ୍ନ ଜ୍ଞାନକୌଶଳକୁ ଏକ ଅଭିନବ ଉପାୟରେ ତାକୁ ପ୍ରୟୋଗାତ୍ମକ ଭିତ୍ତିରେ କରି ଆମେ ଏମିତି ଏକ ସାନିଟାଇଜର ବନେଇଛୁ ଯାହାକି ମାର୍କେଟ ପ୍ରାଇସ୍ଠାରୁ ଅଧାରୁ କମ୍।